ଅବସାନ ଆଜ୍ଞା ରହିବା କଥାଟା ମନେ ପକେଇଦେଲନି ଯେ ମୋ ମାଇଣ୍ଡ ପୁରା ଫ୍ରେଶ୍ କରିଦେଲ ହଁ ପୁରା ପୁରା ଫ୍ରେଶ୍ ଆଚ୍ଛା ଆ ତମର ରହିବା ମହାନନ୍ଦ ହଁ ଆରେ ମୁଁ ଯେତିକି ଆନନ୍ଦ ନୁହଁ ବର୍ଷା ତିନି ଡବଲ ଆନନ୍ଦ ବର୍ଷା କାହିଁକି ତିନି ଡବଲ ଆନନ୍ଦ ମୋତେ ପଚାରୁନୁ କାହିଁକି ମାନେ ଯେଉଁ ଘଟଣା ଆମର ଦୀର୍ଘ ଦିନ ଧରି ଘଟିପାରୁନଥିଲା ତମ ଘରେ ସେଇଟା ବାରମ୍ବାର ଘଟୁଛି ଘନ ଘନ ଘଟୁଛି ପ୍ରତି ଚାରି ଘଣ୍ଟାରେ ଥରେ ଘଟୁଛି ସାର୍ କ'ଣ ଘଟୁଛି ସେଇଟା ବୁଝିପାରିବନି ସେଇଟା ଲଭ୍ ପିକ୍ଚର୍ କଲା ପରେ ତମେ ବୁଝିପାରିବ ବାବୁ ସାର୍ ମୁଁ ଦେଖୁଛି ତମ ବାପା ଏତେ ସହଜରେ ପଇସା କାଢ଼ିବେନି ହଁ ସାର୍ ମୋ ବାପା ଦେବେ ଯେ ହେଲେ ବହୁତ କଷ୍ଟରେ ଦେବେ ବାବା ତମର ପୁରୁଣା ଗଣ୍ଠି ଆଉ ପୁରା ପୁରୁଣା ଗଣ୍ଠି ଆଉ ହେଲେ ବାବୁସାନ୍ ତମ ବାପା ଗଣ୍ଠି ହେଲେ ମୁଁ ଗଣ୍ଠି ମରା ଶଙ୍କରା ମୁଁ କିଏ ଗଣ୍ଠି ମରା ଶଙ୍କରା ଗଣ୍ଠି ମରା ଶଙ୍କରା